नमस्कार फ्रेंड्स, आपणको आम सोनाली दास चैनल रे स्वागत। आपण जने झियो को पसंद करंती, ता सह कथा होई ताकु पटाइबा को चाहंती। आसंतु आज ए वीडियो रे जानिबा आपण से झियो सह केमिति कथा हेबे ओ कोन कथा हेले से झियो पटि जिवो। पॉइंट नंबर 1, जेतेबेले आपण जने झियो सह प्रथम थर कथा हेबा को चाहंती, आपणको ध्यान देबा को पडिबो झियो बिजी अछि, सांगमानक सह अछि, नाइ कुटि अछि। एहा सहित जानिबा को हेबो ता सह कोन कथा हेबे, केमिति कथा हेबे ओ केतेबेले कथा हेबे। ସବୁବେଳେ ମନେ ରଖନ୍ତୁ, ଝିଅ ଏକା ଥିଲାବେଳେ ହିଁ ତା ସହ କଥା ହୁଅନ୍ତୁ। ଆମେ ପ୍ରଥମ ଥର ଗୋଟେ ଝିଅ ସହ କଥା ହେବାକୁ ଗଲେ ଆମ ହାର୍ଟବିଟ୍ ବଢ଼ିଯାଏ, ଆମ ନିଶ୍ୱାସ ତେଜ ହୋଇଯାଏ ଓ ଆମେ ନର୍ଭସ୍ ହୋଇଯାଉ। କଥା କହିଲାବେଳେ ଶୀଘ୍ର ଶୀଘ୍ର କହି ହୋଇଯାଏ, ଯାହା କହିବାକୁ ଭାବିଥାଉ ମନେ ପଡ଼େନି ଓ ଭୁଲ ହୋଇଯାଏ। ଆପଣଙ୍କର ମନେ ନ ପଡ଼ିଲେ ବା କଥା ଭୁଲ ହେଲେ ଆପଣଙ୍କର ହାର୍ଟବିଟ୍ ଆହୁରି ବଢ଼ିଯିବ ଓ ଆପଣ କିଛି କହିପାରିବେ ନାହିଁ। ଝିଅ ପାଖକୁ ଗଲେ କୁଲ୍ ମାଇଣ୍ଡରେ ଯାଆନ୍ତୁ। ଝିଅ ଯଦି ଦେଖିଲା ଆପଣ କଥା ହେଲାବେଳେ ସାହସୀ ଯାଉଛନ୍ତି ବା ନର୍ଭସ୍ ହୋଇଯାଉଛନ୍ତି, ତ ଆପଣଙ୍କୁ ଦେଖି ଝିଅ ଯଦି ଡରିଯିବ ନା, ଆପଣଙ୍କର ସବୁ ପ୍ଲାନ୍ ବେକାର ହୋଇଯିବ ଓ ସେ ଝିଅ ଆଉ କେବେ ବି ପଟିବନି। ଚେଷ୍ଟା କରନ୍ତୁ ଥଣ୍ଡା ଦିମାଗରେ କଥା ହେବାକୁ। ଝିଅ ସହ କ'ଣ କଥା ହେବେ, କଥା କେଉଁଠୁ ଆରମ୍ଭ କରିବେ, ଏ କଥା ଆଗରୁ ଭାବିକି ଯାଆନ୍ତୁନି। ଧୀର ସ୍ଥିର ଭାବରେ ଝିଅ ସହ କଥା ହୁଅନ୍ତୁ। ପଏଣ୍ଟ ନମ୍ବର 2, କଥା ହେବାକୁ ସାମ୍ନାରୁ ନୁହେଁ ସାଇଡ୍ରୁ ଯାଆନ୍ତୁ। ଝିଅ ସହ କଥା ହେବାକୁ ଗଲାବେଳେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, କେବେ ବି ଝିଅର ସାମ୍ନା ପଟରୁ କି ପଛ ପଟରୁ ଯାଆନ୍ତୁନି, ସବୁବେଳେ ସାଇଡ୍ରୁ ହିଁ ଆସନ୍ତୁ। ଲେଫ୍ଟ ସାଇଡ୍ ହେଉ କି ରାଇଟ୍, ସେମିତି କିଛି ନାହିଁ। ପଛ ପଟରୁ ଆସିଲେ ଝିଅ ଆପଣଙ୍କୁ ହଠାତ୍ ଦେଖି ଡରିଯାଇପାରେ। ସାମ୍ନା ପଟରୁ ଆସିଲେ ଝିଅ ଭାବିବ, ଏ ଟୋକା ଆଗରୁ ମୋତେ ଲାଇନ୍ ମାରୁଥିଲା, ମୋ ପାଖକୁ କାହିଁ ଆସୁଛି, ବୋଧେ ଆଜି କିଛି କହିବ କି କ'ଣ, କ'ଣ କହିବ, କାଳେ କିଛି ଖରାପ କଥା କହିବ, ଏମିତି ସବୁ ଭାବି ଝିଅ ଡରିଯାଏ। ଏମିତି ନଯାଇ ସବୁବେଳେ ଚେଷ୍ଟା କରନ୍ତୁ ଲେଫ୍ଟ ବା ରାଇଟ୍ରୁ ଆସି କଥା ହେବାକୁ। ପଏଣ୍ଟ ନମ୍ବର 3, ଝିଅ ସହ କଥା ହେବାକୁ ଯିବାବେଳେ ଆପଣ ନିଜର ଜଣେ ବିଶ୍ୱାସୀ ସାଙ୍ଗକୁ ସାଥିରେ ନେଇ ଯାଆନ୍ତୁ। ସେ ସାଙ୍ଗ ଆପଣଙ୍କର ବିଶ୍ୱାସୀ ହେବା ସହିତ ସେ ଝିଅ ସହ ଆଗରୁ ଜଣାଶୁଣା ହେବା ଦରକାର। ଆପଣ ନିଜ ସାଙ୍ଗ ସହିତ ମିଶି ସେ ଝିଅ ସହ କଥା ହେବାଟା ବେଟର ହେବ। ସେ ସାଙ୍ଗ ମାଧ୍ୟମରେ ଝିଅ ସହ କଥା ହୁଅନ୍ତୁ ଓ କଥାବାର୍ତ୍ତା ଭିତରେ ଝିଅ ସହ ଆଉ ଟିକେ ଚିହ୍ନା ହୁଅନ୍ତୁ। ଏକା ଯିବେ ତ ଅକ୍ୱାର୍ଡ ଫିଲ୍ କରିବେ ଓ ଇନସଲ୍ଟ ହେବାର ଚାନ୍ସେସ୍ ବହୁତ ଅଛି। ପଏଣ୍ଟ ନମ୍ବର 4, କ'ଣ କଥା ହେବେ, ଯଦି ଭାବିଛନ୍ତି ମୁଁ ଆଜି ସେ ଝିଅ ସହ କଥା ହୋଇ ତାକୁ ପ୍ରପୋଜ୍ ମାରିବି, ଯାହା ହେଉଛି ହଉ ଆଜି ତାକୁ ଆଇ ଲଭ୍ ୟୁ କହିବି, ଏଇଟା ଆପଣଙ୍କର ଭୁଲ ଧାରଣା। ଏମିତି କଲେ କିଛି ବି ଲାଭ ହେବନି, ବରଂ ଆପଣଙ୍କର କ୍ଷତି ହେବ। ବେଶୀ କିଛି ଭାବିକି ଯିବେ ତ କିଛି କରିପାରିବେନି। ଆପଣଙ୍କ କାମ ବାସ୍ ଏତିକି ଯେ ଆପଣ ଝିଅ ସହ କେବଳ କଥା ହେବା ଦରକାର। କେବେ ଭାବନ୍ତୁନି ଯେ ପ୍ରଥମ ଥର କଥା ହେଉ ହେଉ ସେ ଝିଅ ପଟିଯିବ। ଆପଣ ନର୍ମାଲି ଯାଆନ୍ତୁ, ହାଏ ହ୍ୟାଲୋ କୁହନ୍ତୁ, ନିଜ ପରିଚୟ ଦିଅନ୍ତୁ, ବାସ୍ ଟିକେ ହସଖୁସି କରନ୍ତୁ, ଝିଅର ପରିଚୟ ମାଗନ୍ତୁ। ଆଗକୁ ବହୁତ ସମୟ ଅଛି ପ୍ରପୋଜ୍ ମାରିବାକୁ। ଝିଅକୁ କହିପାରନ୍ତି ଜବ୍ ପାଇଁ କେମିତି କ'ଣ ପ୍ରିପେୟାର ହେଉଛନ୍ତି, କ'ଣ ସବୁ ଇଣ୍ଟରଭ୍ୟୁ ଫେସ୍ କଲେଣି, ଏହା ସହିତ ଆପଣ ନିଜେ କ'ଣ ସବୁ ଟ୍ରାଏ କରୁଛନ୍ତି, ସେ କଥା ବି ଝିଅକୁ ଜଣାନ୍ତୁ। ନ୍ୟୁଜ୍ ବିଷୟରେ ହେଉ କି ଯାହା ସବୁ ଘଟିସାରିଛି କି ଆଗକୁ ଘଟିବାକୁ ଅଛି ସେ ବିଷୟରେ କଥା ହୁଅନ୍ତୁ। ଫିଲ୍ମ ବିଷୟରେ ବି କଥା ହୋଇପାରିବେ। ପ୍ରଥମ ଥର କଥା ହେଉଛନ୍ତି ଯେତେବେଳେ ଝିଅର ଫାଷ୍ଟ ଇମ୍ପ୍ରେସନ୍ ଖରାପ ନ ହେବେ, ସେଥିପାଇଁ ଜଗି ରଖି କଥା ହୁଅନ୍ତୁ। ଫିଲ୍ମ ଷ୍ଟାଇଲରେ ଆପଣଙ୍କ ମନ କଥା ଝିଅକୁ ଜଣାଇବାକୁ ଚେଷ୍ଟା କରନ୍ତୁନି, କାରଣ ସେଇଟା ଫିଲ୍ମ, ରିଅଲ ଲାଇଫ୍ ନୁହେଁ। ଭିଡ଼ିଓ ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ନୂଆ ଅପଡେଟ୍ ପ୍ରଥମେ ପାଇବା ପାଇଁ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।